ଏଇଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ଅମୃତ ମହୋତ୍ସବ ପାଳନ କରୁଛି, ଯୋଉ ସ୍ୱତନ୍ତ୍ରତା ପାଇଁ ନବରଙ୍ଗପୁର ଜିଲ୍ଲାର ବି ଅନେକ ଅବଦାନ ଅଛି, ବିଶେଷ କରିକି ସେ ସମୟର ମାତୃଶକ୍ତିର ଅନେକ ଅବଦାନ ଥିଲା। ଥରେ କଳ୍ପନା କରନ୍ତୁ, କୋୟା ରାଜାଜେମା ବାଙ୍ଗରା ଦେବୀ, ମଣ୍ଡା ରାଣୀ ଖରା ପର୍ବତୀ ସାହସୀ ଥିଲେ, ଇଂରେଜ ମାନଙ୍କ ସାଙ୍ଗରେ ଲଢ଼ିଥିଲେ। ସେହିପରି ଲକ୍ଷ୍ମୀ ସୌରାଣୀ, ଉମରକୋଟର ଛୋଟ ଛୋଟ ଝିଅମାନେ ଇଂରେଜ ଶାସନ ସାଙ୍ଗରେ ଲଢ଼ିଥିଲେ। ସେହି ଅବସରରେ କରୋନା କାରଣରୁ 2 ବର୍ଷ ହେଲା ଗୋଲ୍ଡେନ ଜୁବଲି ହେଇପାରିନଥିଲା। ବୋଧହୁଏ ମୋର ହିଁ ସୌଭାଗ୍ୟ ଥିଲା, ଶିକ୍ଷା ବିଭାଗ ଦାୟିତ୍ୱ ମୋତେ ମିଳିଲା, ଆଉ ମୋତେ ନବରଙ୍ଗପୁରର ଆଲୁମିନି ଆସୋସିଏସନର ଭାଇ ଭଉଣୀମାନେ ଆମନ୍ତ୍ରିତ କଲେ। ମୋତେ ଆପଣମାନେ ସମସ୍ତେ ଏ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଦେଲେ। ଆଜି ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାର ଇଏ ପବିତ୍ର ଅନୁଷ୍ଠାନର ବୋଧହୁଏ ଆଜି ସବୁଠୁ ଖୁସି ଡମ୍ବରୁ ବାବୁ ଥିବେ, ରାଧାନାଥ ବାବୁ ଥିବେ। ଆଜି ଯିଏ ସ୍କୁଲର ପ୍ରଥମ ରୋଲ ନମ୍ବର 1ର ଛାତ୍ର ଯାହାକୁ ଆମେ ସମ୍ମାନିତ କଲେ, ସମସ୍ତେ ଆଜି ଭାବ ବିଭୋର ହଉଥିବେ। ମୁଁ ମଞ୍ଚରେ ବସିଥିବା MLA ବନ୍ଧୁମାନଙ୍କୁ ଦେଖିଲା ପରେ ଭାବୁଥିଲି ସମସ୍ତେ ଯୁବକ ଥିବେ। ଯେତେବେଳେ ଆମର ଏଠିକାର ସ୍ଥାନୀୟ ବିଧାୟକ କହିଲେ ଯେ ମୁଁ 42 ବର୍ଷ ପୂର୍ବେ ଏଠି ପଢୁଥିଲି, ତାପରେ ମୁଁ ମୋର ହିସାବ କିତାବ ଠିକ କରିଲି। ମାନେ ଇଏ ଆମଠୁ ଏବେ ଆପଣଙ୍କ ବୟସ 56-57 ହବନି ନା 60 ଟପିବଣି, 60 ଟପିଲାଣି। ରମେଶ ଆମର ପ୍ରକାଶ ସାଙ୍ଗରେ ବି ଆପଣ କମ୍ପିଟିସନ କରିପାରିବେ। ଏବେ ବି ଆପଣ କଲେଜ ଆସିକି ଯୁବକ ମାନସିକତାରେ ଅଛନ୍ତି, ଏଇଟା ହିଁ କଲେଜ ଆସିବାର ଫାଇଦା ଥାଏ। ଯିଏ ଯେତେ ପିଲା ବୟସର ଲୋକ ହେଇଥାଉ, ନିଜ କଲେଜକୁ ଆସିଲା ପରେ ଏଇଠି ମୁଁ ଆସିଲା ବେଳେ କଲେଜର ପ୍ରିନ୍ସିପାଲ ମୋତେ ଏଠି କହୁଥିଲି ଯେ ପାଖାପାଖି ଲକ୍ଷାଧିକ ଛାତ୍ର ବିଗତ 50 ବର୍ଷ ଭିତରେ ଏ କଲେଜରୁ ପାଠ ପଢିକି ବାହାରକୁ ଯାଇଛନ୍ତି। ବୋଧହୁଏ ନବରଙ୍ଗପୁର ଅଞ୍ଚଳର ଜିଲ୍ଲା ତ 90 ଦଶକରୁ ହେଇଛି, ସ୍ୱତନ୍ତ୍ରତା ପରେ ସବୁଠୁ ପ୍ରଭାବଶାଳୀ ଲୋକ ନବରଙ୍ଗପୁର ଅଞ୍ଚଳରେ, ଆଜିର ନବରଙ୍ଗପୁର ଜିଲ୍ଲାରେ ଯଦି କୋଉଠୁ ବାହାରିଥିବେ ଏ ପବିତ୍ର ମହାବିଦ୍ୟାଳୟରୁ ବାହାରିଥିବେ। ତେଣୁ ଆଜି ଯୋଉଟା ବି ନବରଙ୍ଗପୁର ହେଇଛି, ନବରଙ୍ଗପୁରର ଜୀବନ, ନବରଙ୍ଗପୁରର ଆକାଂକ୍ଷା, ନବରଙ୍ଗପୁରର ସ୍ପନ୍ଦନ ଏ କଲେଜର ଇତିହାସ ସାଙ୍ଗେ ଯୋଡ଼ି ହେଇକି ଅଛି। ସମାଜର ତତ୍କାଳୀନ ଗୁରୁଜନମାନେ ଦୂରଦୃଷ୍ଟି ଥିବା ରଖିଥିବା କାରଣ ଏ କଲେଜ ପାଇଁ ଜାଗା ଦେଲେ। କଳ୍ପନା କେବେ କରିନଥିବେ ଯେ କଲେଜ ଗୋଟିଏ ବଟବୃକ୍ଷର ରୂପ ନେବ। ଆଜି ଏ ବଟବୃକ୍ଷ ତଳେ ଆମେ ସମସ୍ତେ ତା ଛାଇରେ ଲାଭ ପାଉଛନ୍ତି, ଆମେ ସମସ୍ତେ ସୌଭାଗ୍ୟଶାଳୀ ଯେ କଲେଜର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଭାରତ ସରକାର ଏ କଲେଜର ଅଗ୍ରଗତି ପାଇଁ ଯାହା ଆପଣମାନଙ୍କର ଅପେକ୍ଷା ଆକାଂକ୍ଷା ତାର ସହଯୋଗୀ ହେବ, ଦାୟିତ୍ୱ ବି ନେବ। କିନ୍ତୁ ଗୋଟେ କଥା ଆରମ୍ଭରେ ମୁଁ ଶିକ୍ଷା ବିଭାଗରେ ମୋର ଅନୁଭବ ଜମା 1.5 ବର୍ଷର ଏ ଅଟୋନମସ୍ କଲେଜର ଅପେକ୍ଷା ଆକାଂକ୍ଷା ମୁଁ ବୁଝିନି ଏପର୍ଯ୍ୟନ୍ତ। ଅଟୋନମସ୍ କଲେଜ କଲେ କଣ ହବ? ଏଇଠି 2016 ମୁଁ ଏଇଠି ଜିଲ୍ଲାପାଳଙ୍କଠୁ ପଚାରି ବୁଝୁଥିଲି, ବଳଭଦ୍ର ବାବୁ ମୋତେ ରାସ୍ତାରେ ବୁଝାଉଥିଲେ ଯେ 2016 ନବରଙ୍ଗପୁର ଜିଲ୍ଲାରେ ଭାରତ ସରକାରଙ୍କର ଅନୁଦାନ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନାରେ ପ୍ରଥମ ମଳେ ଡିଗ୍ରୀ କଲେଜ ହେଲା। ସେଠି ବି ଆଜି ଏଇଠି ପାଖାପାଖି 2,500 ପିଲା ପଢୁଛନ୍ତି,
ताकू पखापाखि सतुरी पचस्तरी भाग पिला समाज वंचित वर्ग पिला पछुआ जातिर पिला आदिवासी अनुसूचित जाति जनजाति समाज पिला माने इटि पढ़ु समाज वंचित वर्ग पिला माने इटि पढ़ु ये मॉडल डिग्री कॉलेज महिला कॉलेज ये सब गुड़िक अंचल शिक्षा विकास सहयोगी हो दायित्व।